ଇଏ ସୀତା ମହାନନ୍ଦ, ଜଣେ ସ୍ତ୍ରୀ ଜଣେ ମା। ଏଇ ହାତରେ ସ୍ୱାମୀଙ୍କୁ ଈଶ୍ୱର ଭାବି ପୂଜିଥିଲେ। ପାଞ୍ଚ ପାଞ୍ଚଟି ପିଲାଙ୍କୁ ଜନ୍ମ ଦେଇ ମଣିଷ କରିଥିଲେ। ହେଲେ ସମୟର ନିଷ୍ଠୁର ସୁଅରେ ସେ ଆଜି ଏକା ଆଉ ଅସହାୟ। ବୃଦ୍ଧା ମାଙ୍କୁ ଛାଡ଼ି ଯାଇଛନ୍ତି ପୁଅ ଝିଅ, ପର କରିଦେଇଛନ୍ତି ପତି ପରମେଶ୍ୱର, କାରଣ ସୀତାଙ୍କୁ ହୋଇଛି କୁଷ୍ଠରୋଗ। ଚିକିତ୍ସା କରାଇ ସେବା କରିବା ବଦଳରେ ଆତ୍ମସୁବିଧାକୁ ବାଛି ନେଇଛନ୍ତି ଉଭୟ ସ୍ୱାମୀ ଓ ସନ୍ତାନ। ଏବେ ପର ହାତ ଟେକାରେ ବଞ୍ଚି ରହିଛନ୍ତି ଏ ଅଭାଗିନୀ, ଯିଏ ଦେଲେ ପେଟ ପୁରୁଛି, ନହେଲେ ଉପାସ ରହିବାକୁ ପଡୁଛି। ଅଚଣ୍ଡା ମହୁଲପାଲିର ସୀତା ମହାନ, ତାଙ୍କର ଗୁଡ଼େ ଘାଟି ହେଇଛି ହେଇଥିଲା ବେଲେ ସେଟା ଟ୍ରିଟମେଣ୍ଟ ପତ୍ର ନାଇଁ କରିକି ଅଭାବୀ ଲୋକ ଟ୍ରିଟମେଣ୍ଟ ନାଇଁ କରିକି ସେ ଘାଟା ବଢି ଯାଇକିରି ଇଛେନ୍ ବହୁତ ସାଂଘାତିକ ହେଇଗଲାନ, ସେ ଯାଇ ଆସି ନାଇଁ ପାର୍ବାର। ଆରୁ ତାଙ୍କର ପୁଅ ଝିଅ ବି କିଏ ପାସ୍କେ ନେବାର ସବୁ ଛାଡ଼ିକିରି ପଲେଇଛନ୍, ସେମାନେ ଏଇଛନ୍ ଏଖେ ଅଛନ୍ ବୋଲେ ଆମକୁ ଆମେ କହୁଛୁ ତାକୁ ନେଇକିରି ହସ୍ପିଟାଲ ଟିକେ ଟ୍ରିଟମେଣ୍ଟ କଲେ ସେ ଗୋଡ଼ଟା ଭଲ ହେଇଯିବା। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ମହୁଲପାଲି ଗାଁର ଧନସିଂ ମହାନନ୍ଦଙ୍କ ପତ୍ନୀ ସୀତା, ଦେଢ଼ ବର୍ଷ ପୂର୍ବେ ତାଙ୍କୁ ପ୍ରଥମେ ମଧୁମେହ ରୋଗ ହୋଇଥିବା ଜଣାପଡ଼ିଥିଲା, ପରେ ଗୋଡ଼ର ଘା ହୋଇ ବଢ଼ି ଚାଲିଥିଲା। ମାଆକୁ କୁଷ୍ଠରୋଗ ହୋଇଛି ବୋଲି ସନ୍ଦେହ କରି ପିଲାମାନେ ପାଖରୁ ଚାଲି ଯାଇଥିଲେ। ସ୍ୱାମୀ ମଧ୍ୟ ରୋଗିଣା ସ୍ତ୍ରୀକୁ ଛାଡ଼ି ଚାଲି ଯାଇଛନ୍ତି। ଏନେଇ ଦୃଷ୍ଟି ଆକର୍ଷଣ ପରେ ସୀତାଙ୍କ ଚିକିତ୍ସା ପାଇଁ ବ୍ୟବସ୍ଥା କରୁଛି ପ୍ରଶାସନ। କୁଷ୍ଠରୋଗକୁ ଘୃଣା ଦୃଷ୍ଟିରେ ଦେଖିବାର କୌଣସି ଆବଶ୍ୟକତା ନାହିଁ, ଏହା ସମ୍ପୂର୍ଣ୍ଣ ଭାବରେ ମାନେ ଆରୋଗ୍ୟ ଲାଭ କରେ ଏବଂ ତାକୁ ଛୁଇଁଲେ ବି ଯେଉଁ ମାନସିକତା ଥିଲା କି ସେଇଟା ଡେଇଁବ, ଏଇଟା ଡିଆଁ ରୋଗ ନୁହେଁ। ତେଣୁ ଏ ସମସ୍ୟା ଆମ ଜିଲ୍ଲାରେ ଟିକିଏ ବେଶୀ ହେଉଛି, ତେଣୁ ପ୍ରଶାସନିକ ସ୍ତର ପରେ ତାର ଦୃଢ଼ ପଦକ୍ଷେପ ନେବା ଦରକାର ଏବଂ କୁଷ୍ଠରୋଗ ସଂକ୍ରାନ୍ତରେ ଗୋଟେ ସଚେତନତା ଅଭିଯାନ ପ୍ରଶାସନ ତରଫରୁ କରିବା ଦରକାର। ଆମର ତ ଆକ୍ଚୁଆଲି ଡିଷ୍ଟ୍ରେସ୍ ଲୋକମାନଙ୍କୁ ସାହାଯ୍ୟ କରିବାର ଆମର ପ୍ରୋଭିଜନ ଗୁଡ଼ାକ ଅଛି, ମୁଁ ଆପଣଙ୍କୁ ଏଇଟା ଜାଣିଲି, ମୁଁ ଆଗରୁ ନାଇଁ ଜାଣି। ଆକ୍ଚୁଆଲି ମୁଁ ନିଶ୍ଚୟ ତାର ଉପରେ ଆମର BSSO ବି ଅଛନ୍ତି ବ୍ଲକ ଲେଭେଲରେ, ଏଇଟା କରି ଇନକ୍ୱାରି କରିକିରି ତାଙ୍କୁ ଯେ ଯେକୌଣସି ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଏଲିଜିବୁଲ ହେବେ ତାଙ୍କୁ ଆମେ ସାହାଯ୍ୟ ନିଶ୍ଚୟ କରୁ। ସ୍ୱାସ୍ଥ୍ୟ ସେବାର ସ୍ୱର୍ଣ୍ଣିମ ଅଧ୍ୟାୟରେ ସହଜ ହୋଇଛି କୁଷ୍ଠ ରୋଗର ନିରାକରଣ। ଏଭଳି ସମୟରେ ସଚେତନତା ଅଭାବ ଓ ଅନ୍ଧବିଶ୍ୱାସ ପାଇଁ ଯାତନା ଭୋଗୁଛନ୍ତି ରୋଗୀ। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ର, ନନ୍ଦିଘୋଷ ଟିଭି।